ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି କର୍ମୀ ନେତା ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ସେତିକି ବଢୁଛି। କିନ୍ତୁ ଏହାରି ଭିତରେ 2009ର ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ତ ଗୋଟେ ସବୁଠୁ ବଡ଼ କଥା ହେଲା ଯେତିକି ରୋଚକ ରହିଛି ଏଥର ବାଲେଶ୍ୱର ଲୋକସଭାକୁ ନେଇକି ସେତିକି ମାତ୍ରାରେ ନେତାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁନି। ନା କଣ କହୁଛନ୍ତି କୈଳାସ ବାବୁ, ଯେ ଯଦି ନେତାଙ୍କ ମଧ୍ୟରେ ଉତ୍ସାହ ସେତିକି ନାହିଁ ବୋଧହୁଏ ସେମାନେ ଭାବିଦେଲେଣି କି ନିଜେ ନିଜେ ଜିତିଗଲେଣି ନା କଣ? ଏମିତି ସେମାନେ ଭାବୁଛନ୍ତି ଯାହା ଭୋଟର ମାନେ ଏଥର କରେଇତେ ଦେବେନି ବୋଲି ଯାହା ଆମେ ଦେଖୁଛୁ ଯେ ସେମାନେ ନିଜକୁ ଭାବୁଛନ୍ତି ଆମେ ପ୍ରାର୍ଥୀ ସର୍ବେ ସର୍ବା ବା ସେମାନଙ୍କର ହାଇକମାଣ୍ଡ ଭାବୁଛନ୍ତି ଆମେ ପ୍ରାର୍ଥୀ ଦେଇଦେଲୁ ଆମ ପ୍ରାର୍ଥୀ ଜିତିକି ରହିବ, ଲୋକ ଭୋଟ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଆମ ପାଖରେ ପଇସା ଅଛି ବା ଆମ ପାଖରେ ଖ୍ୟାତି ଅଛି ବା ଆମର ବ୍ୟାକବୋନ୍ ବଡ଼ ଭଲ ଷ୍ଟ୍ରଙ୍ଗ ଅଛି, ତେଣୁ ଆମେ ଜିତିଛୁ, ଭୋଟର ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଭୋଟର ପ୍ରଶାସନରେ ଆସନ୍ତୁ କିମ୍ବା ମିଟିଂରେ ଠିଆ ହୁଅନ୍ତୁ କିମ୍ବା ନ ଠିଆ ହୁଅନ୍ତୁ, କାରଣ ଆମର ନାମ ଅଛି। ଯେମିତି କହିଲେ 3 ଜଣ ପ୍ରାର୍ଥୀ ଅଛନ୍ତି, ଟ୍ରିଙ୍ଗୁଲାର ଫାଇଟ୍ ବାଲେଶ୍ୱରରେ ହେବ। ବାଲେଶ୍ୱର ଏକ ପ୍ରତିଷ୍ଠିତ ଆସନ, ଯେଉଁଥିରେ 2009ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଜିତିଥିଲେ। ସମୀକରଣ ନଥାଇକି ମଧ୍ୟ ସେ ଜିତିଥିଲେ, ସବୁଠାରୁ ବଡ଼ କଥା। ଏବଂ ସେ ବିଜୁ ପଟ୍ଟନାୟକ ସମସାମୟିକ ନେତା, ତାଙ୍କ ପାଖରେ ସେ କ୍ୱାଲିଟି ଥିଲା ଯାହାଫଳରେ ସେ ସମୀକରଣ ବସେଇ ସେ କୌଣସି ପ୍ରାର୍ଥୀ କଂଗ୍ରେସର ଜିତି ନଥିଲେ ମଧ୍ୟ ସେ ଏମ୍ପି ପ୍ରାର୍ଥୀ ଜିତିଥିଲେ ଏବଂ କେନ୍ଦ୍ର ସରକାରରେ ମନ୍ତ୍ରୀ ହୋଇଥିଲେ ଏବଂ ମନ୍ତ୍ରୀ ହୋଇ ବାଲେଶ୍ୱର ମଧ୍ୟ କିଛି କାମ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିର ଜଣେ ଜିତିଲେ, ସେ ମଧ୍ୟ ପାରଙ୍ଗମ ଥିଲେ। ଯେହେତୁ ସରକାର ତାଙ୍କର ନଥିଲା କେନ୍ଦ୍ରରେ, ତେଣୁ ଯେତିକି ପାରିବେ ସେ ମଧ୍ୟ କାମ କରିଥିଲେ। ତାପରେ ଆସିଲେ ଆମର କେନ୍ଦ୍ରମନ୍ତ୍ରୀ, ବିଜେପିର ମୋଦି ସରକାରରେ ମନ୍ତ୍ରୀ ହେଲେ। ସେ କିଛି ଆଖି ଦୃଶିଆ କାମ କରିପାରିଲେନି ବୋଲି ନିର୍ବାଚନ ମଣ୍ଡଳୀର ଲୋକ କହୁଛନ୍ତି, କିନ୍ତୁ ସେ ତାଙ୍କ ପ୍ରାଣପଣେ ଯେତିକି କରିବା କଥା, ତାଙ୍କର କ୍ୱାଲିଟି ସେତିକି ସେ କାମ କଲେ। ସବୁ ତ ସରିଲା। ଏଥର ଯେଉଁ ସମୀକରଣ ଆସିଛି ବା ମେଣ୍ଟ ହବ ବୋଲି କହୁଥିଲେ, ମେଣ୍ଟ ହେଲାନି। ଆଉ ମେଣ୍ଟ ନହେବାର କାରଣ ମଧ୍ୟ ବର୍ତ୍ତମାନ ଲୋକ ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ ଟିକେଟ ବଣ୍ଟନ ସରୁନି। ନୂଆ ପ୍ରାର୍ଥୀ ଯୋଉ ରହିଛନ୍ତି ଲେଖାଶ୍ରୀ, ତାକୁ ଭୋଟର କେମିତି ଗ୍ରହଣ କରିବେ? ସେ ମୁଦ୍ଦା କଣ ନେବେ? ଯେହେତୁ ସେ ଗୋଟେ ରିଜନାଲ ପାର୍ଟିର ପ୍ରାର୍ଥିନୀ, ତାଙ୍କର ମଧ୍ୟ ଦବଦବା ରହିବ। ତାଙ୍କ ପଛରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜେପିର ପୁରା କୋର୍ ଟିମ୍ ଅଛି। ତେଣୁ ଯୋଉ ସମୀକରଣ ସେମାନେ ଚିନ୍ତା କରିକି ତାଙ୍କୁ ଦେଇଛନ୍ତି, ବାଲେଶ୍ୱର ବହୁ ନେତା ଥିଲେ ମଧ୍ୟ ତାଙ୍କୁ ବାହାରୁ ଆଣି ଏଠାରେ ଥଇଥାନ କରାଯାଇଛି କିମ୍ବା ତାଙ୍କୁ ପ୍ରାର୍ଥିତ୍ୱ କରାଯାଇଛି। ଏବଂ ଏ କଣ୍ଟେଷ୍ଟରେ ଶ୍ରୀକାନ୍ତ ଜେନା ଏବଂ ପ୍ରତାପ ଷଡ଼ଙ୍ଗୀ ମଝିରେ ଆଣି ତାଙ୍କୁ ଏକ ଲେଡିସ୍ ବା ମହିଳା ଭୋଟ ଭାଗିବା ପାଇଁ କ୍ରସ ଭୋଟିଂ ପାଇଁ କରାଯାଇଛି କହିହବନି। ସେମାନଙ୍କର ସମୀକରଣ ଆହୁରି ଦୂର ବୋଲି ଲୋକ କହୁଛନ୍ତି। ଏମାନଙ୍କ ସମୀକରଣର ମୂଳ ବା ସମୀକରଣ ପ୍ରଚ୍ଛଦ ପଟର କାହାଣୀ ଆଉ କିଛି ବୟାନ କରୁଛି। ବର୍ତ୍ତମାନ ଧୀରେ ଧୀରେ ସେ ଲୋକଲୋଚନକୁ ଆସିବ, ଲୋକ ସମସ୍ତେ ଜାଣିବେ, ଭୋଟର ଜାଣିବେ। ଜାଣି ସାରିଲା ପରେ ସେମାନେ ଉପଯୁକ୍ତ ପ୍ରାର୍ଥୀ ଚିହ୍ନିବେ ଏବଂ ଭୋଟ ଦାନ କରିବେ। ତାମାନେ ଏଇ ଯୋଉ ଓଭର କନଫିଡେନ୍ସ ଯେ ଆମେ ଜିତିକି ଅଛୁ, ଏଇଟା ଏମାନଙ୍କୁ ଏଥର କାଳ ହବ। ଯେହେତୁ ରାଜ୍ୟ ସରକାରରେ ବିଜେଡି ଅଛି, ବହୁ ଦିନର ସରକାର କରି ଚାଲିଛି, ତେଣୁ ସେମାନେ ଭାବିବା ସ୍ୱାଭାବିକ। ତେଣୁ ଆମର ସରକାର ଅଛି, ଆମର ପ୍ରଶାସନ ଅଛି, ଆମର ପ୍ରାର୍ଥୀ ଭଲ, ଆମେ ଜିତି ପାରିବା। ଆମର ବିରୋଧୀ ସେତେଟା ଶକ୍ତିଶାଳୀ ନୁହନ୍ତି, ଆମର ସାମ୍ନାବାଲା ପ୍ରାର୍ଥୀ ସେତେ ଶକ୍ତିଶାଳୀ ନୁହନ୍ତି, ତେଣୁ ଆମେ ସହଜରେ ଜିତି ପାରିବା ବୋଲି ସେମାନେ ଭାବି ମଇଦାନକୁ ଓହ୍ଲାଉଛନ୍ତି। ଯାହା ଲୋକ କହୁଛନ୍ତି ବା ଭୋଟର ବିଭିନ୍ନ ଚା ଖଟିରେ ହଉ କି ଛକ ମାନଙ୍କର ହଉ ଆଲୋଚନାରେ। ଗୋଟେ ସବୁଠୁ ବଡ କଥା ହେଲା ସୋସିଆଲ ମିଡିଆଟାକୁ ଏବେ ସବୁ ଦଳ ପ୍ରାୟ ଅସ୍ତ୍ର କରିଛନ୍ତି। ତ ସୋସିଆଲ ମିଡିଆକୁ ନେଇକି କଣ କିଏ କେବେ ଜିତି ପାରିବ ଗୋଟେ ପ୍ରାର୍ଥୀ? ଠିକ କଥା କହିଲେ। ସୋସିଆଲ ମିଡିଆ ବା ଡିଜିଟାଲ ଯୁଗ, ଯେହେତୁ ଡିଜିଟାଲ ଯୁଗରେ ସବୁ ଡିଜିଟାଲାଇଜେସନ ହବ, ଅର୍ଥାତ୍ କୌଣସି ଭୋଟରକୁ ଯଦି କୌଣସି ଭୋଟର ଦାବି କରେ ମୋର ପ୍ରଧାନମନ୍ତ୍ରୀ ଆବାସଟେ ହେଲା ନାହିଁ, ତେଣୁ ତାର କ୍ରାଇଟେରିଆ ଅଛି ଅନଲାଇନରେ ସେ କ୍ରାଇଟେରିଆ ଫିଲ୍ଅପ୍ କରିଦେଲେ ସେ ଯୋଗ୍ୟ କି ଅଯୋଗ୍ୟ ଜଣା ପଡ଼ିଯାଉଛି। କି ଭତ୍ତା ହଉ, ଯେକୌଣସି ଯୋଜନା, ସରକାରୀ ମାଗଣା ଯୋଜନା ହଉ, ସେ ତାର ସବୁ କ୍ରାଇଟେରିଆ ଅନଲାଇନରେ ଅଛି। ତେଣୁ ଆଉ ନେତାଙ୍କର କୌଣସି ଆବଶ୍ୟକତା ନାହିଁ, ଯାହା ଜଣା ପଡୁଛି ବା ବିଗତ ଦିନରେ ଆମର ଓଡିଶାରେ ତା ପ୍ରମାଣ ହେଇସାରିଛି। ନେତାଙ୍କର କୌଣସି ଆବଶ୍ୟକତା ନାହିଁ, ନେତାଙ୍କର ଅଲରେଡି ଭ୍ୟାଲୁ ଯେ ଦିନରୁ ଡିଜିଟାଲାଇଜେସନ ଆରମ୍ଭ ହେଇଛି, ସେ ଦିନରୁ ଆରମ୍ଭ ହେଇଯାଇଛି। ନେତାଙ୍କର କୌଣସି ପ୍ରାଦୁର୍ଭାବ ରହିବନି। ଡିଜିଟାଲାଇଜେସନ ଯୋଉ ଆମର ସୋସିଆଲ ମିଡିଆ କଥା ଆମେ ବିଚାରକୁ ନବା, ସୋସିଆଲ ମିଡିଆରେ ଗରିବ ଭୋଟର ଯୋଉ ଭୋଟର ଭୋଟ ଦଉଛନ୍ତି ସେମାନଙ୍କର ପାର୍ଟିସିପେଟ ନାହିଁ, ସୋସିଆଲ ମିଡିଆରେ ନାହିଁ। ଯେହେତୁ ସୋସିଆଲ ମିଡିଆରେ ଯାହା ଯାହା ପ୍ରଚାର ହଉଛି ସେମାନେ କିଛି ବୁଝି ପାରୁନାହାନ୍ତି,
ସେମାନେ କୌଣସି ସେମାନଙ୍କର ଇଣ୍ଟରଫିୟର ନାହିଁ ବା ହସ୍ତକ୍ଷେପ ସେମାନେ କରିପାରୁନାହାନ୍ତି। ସେଟା କେତେ କେବଳ ବର୍ଷ ରହିଲେ ହବ? ଶିକ୍ଷିତ ଲୋକଙ୍କର ଯାହା ପାଖରେ କାମ ଧନ୍ଦା ନାହିଁ ସେମାନେ କିଛି ପରିମାଣରେ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି। ଯୋଉମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନେ ଫୁଲ ଟାଇମ୍ ଏନଗେଜ ରହୁଛନ୍ତି, ସେମାନେ ସୋସିଆଲ ମିଡିଆକୁ ଗୁରୁତ୍ୱ ଦଉନାହାନ୍ତି। ଆମର ଭାରତରେ ଯୋଉ ଗଣତନ୍ତ୍ର ଚାଲିଛି ବା ଭୋଟ କାର୍ଯ୍ୟକ୍ରମ ନିର୍ବାଚନ ଚାଲିଛି ସେଥିରେ ଗରିବ ଲୋକ କେବଳ ପାର୍ଟିସିପେଟ କରନ୍ତି। ସେଇଥିପାଇଁ ସମସ୍ତେ ଗରିବ ପାଇଁ କାନ୍ଦୁଛନ୍ତି ବା ନେକ୍ସଟ 5 ବର୍ଷ ଭଳି ମୋଦି ସରକାର ଆଜି ଡିକ୍ଲାର କରିଛନ୍ତି ଗ୍ୟାରେଣ୍ଟି ଆଗାମୀ 5 ବର୍ଷ ନିଃଶୁଳ୍କ ଖାଦ୍ୟଶସ୍ୟ ପାଇବେ। ବର୍ତ୍ତମାନ ନିଃଶୁଳ୍କ ଚାଲିଛି ମାଗଣା, ଆଗକୁ ମଧ୍ୟ ପାଇବେ। ତା ମାନେ କଣ ଆପଣ ଗରିବଟାକୁ କ୍ୟାପଚର କରାଯାଉଛି, ଆଉ ୟାର କୌଣସି ଉଦ୍ଦେଶ୍ୟ ନାହିଁ। ଓଡିଶାରେ ଯୋଉ ବିଭିନ୍ନ ମାଗଣା ଯୋଜନା ଅଛି ସେଭଳିଆ ମାଗଣା ଦେଇ କ୍ଷମତା ଦଖଲ କରିବା ଆମର ବର୍ତ୍ତମାନ ପ୍ରଶାସନିକ ନେତାଙ୍କର ବା ଯୋଉ କ୍ଷମତାରେ ଯୋଉଛନ୍ତି ନେତାମାନେ କ୍ଷମତାରେ ରହିବାକୁ ଯୋଉମାନେ ଇଚ୍ଛା କରୁଛନ୍ତି, ଯାହାମାନଙ୍କର ଲାଳସା ଅଛି ସେମାନେ କେବଳ ଭୋଟରକୁ ଭୁଆ ବୁଲଉଛନ୍ତି। କାହାକୁ? ଗରିବ ଭୋଟରକୁ। ଯେମିତି ଭୁବନେଶ୍ୱରରେ ସବୁବେଳେ ବନ୍ୟା ହଉଛି, ବନ୍ୟା ବନ୍ଦ ହେଇପାରିବନି। କାହିଁକି ହେଇପାରିବନି? ନା ସେ ଗରିବ ଲୋକ ଭୋଟ ଦଉଛନ୍ତି। ଗରିବ ଲୋକ ଯୋଉଦିନ ଭୋଟ ଦେବା ବନ୍ଦ କରିବେ, ଶିକ୍ଷିତ ଲୋକ ବା ଶିକ୍ଷିତ ଭୋଟର ଯୋଉଦିନ ଭୋଟ ଦେବାକୁ ଆରମ୍ଭ କରିବେ ତେବେ ଯାଇ ଗଣତନ୍ତ୍ର ସୁରକ୍ଷିତ ହେବ ଏବଂ ଗଣତନ୍ତ୍ରରେ ଆଉ ଏ ପ୍ରକାର ଅସୁବିଧା ଅବ୍ୟବସ୍ଥା ଦେଖିବାକୁ ମିଳିବ ନାହିଁ। ଆଉ ଯୋଉ କହିଲି ଯୋଉଟା କିଏ କାହା ଉପରେ ଭାରି ପଡିବ? ଭାରି ପଡିବ ଆଗକୁ କହିବ। ଧୀରେ ଧୀରେ ଆମର ଲାଷ୍ଟ ଫେଜ ର ବାଲେଶ୍ୱର ଇଲେକ୍ସନ ଅଛି, ସମୟ କହିବ ଆଗକୁ କିଏ କିଏ ପ୍ରାର୍ଥୀ ତାମାନେ ହଉଛନ୍ତି। 3 ଯେତେ ଜଣ ପ୍ରାର୍ଥୀ ଗ୍ରୀଷ୍ମର ହେଇଛନ୍ତି। ତାତି ବଢିବ ସେତେ ଗ୍ରୀଷ୍ମର ତାତି ସହିତ ରାଜନୀତିର ତାତି ବଢୁଛି ଯାହା ଦେଖାଯାଉଛି। ବର୍ତ୍ତମାନ 3 ଜଣ ପ୍ରାର୍ଥୀ ଅଛନ୍ତି ସାଂସଦ ପ୍ରାର୍ଥୀ, ଆଗକୁ ମଧ୍ୟ ଆହୁରି ବିଭିନ୍ନ ଦଳ, ଭାରତରେ ତ ବହୁତ ନମ୍ବର ଅଫ ଦଳ ଅଛନ୍ତି, ସେମାନେ ମଧ୍ୟ ଆହୁରି ଏଠାରେ ପ୍ରାର୍ଥୀ ଦେବେ ବୋଲି ସୂଚନା ମିଳୁଛି। ସବୁ ପ୍ରାର୍ଥୀ ଆସି ସାରିଲା ପରେ ତାପରେ ଖେଳ ଆରମ୍ଭ ଅଲଗା ହେବ। ହବ। ତ ନିଶ୍ଚିତ ଭାବେ ଶୁଣୁଥିଲେ ଆମ ଦୁଇ ବନ୍ଧୁଙ୍କର କଥା, ସାମ୍ବାଦିକ କୈଳାଶ ଚନ୍ଦ୍ର ବେହେରା।